ସମସ୍ତଙ୍କୁ ନୂତନ ବର୍ଷର ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। ଦେଉରମୁଣ୍ଡା ବ୍ୟାଡମିଣ୍ଟନ ଗ୍ୟାଲେକ୍ସି ତରଫରୁ ବର୍ଷ ଆରମ୍ଭରୁ ଏକ ବନ୍ଧୁତାପୂର୍ଣ୍ଣ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ପରିଶେଷରେ ସମସ୍ତେ ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରିଛନ୍ତି। ନମସ୍କାର ସମସ୍ତଙ୍କୁ, ହ୍ୟାପି ନ୍ୟୁ ଇୟର। ଆମେ ଏ ଦେଉରମୁଣ୍ଡା ଗାଁରେ ଆମର ଯେନ୍ ଗୋଟେ ଆଜି ବ୍ୟାଡମିଣ୍ଟନ ଖେଳ କରୁଛୁ, ଡେଲି ଖେଳୁଛୁ, 4:30ରୁ ଉଠିକରି ଖେଳୁଛୁ। ଏଇଟା ଖେଳବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମସ୍ତେ ଗୋଟେ ଫିଜିକାଲି ଫିଟନେସ୍ ଠିକ୍ ରହିବା, ଆର୍ ଗାଁରେ ସମସ୍ତଙ୍କ ଗୋଟେ ଏକତା ବଜାୟ ରହିବା ବୋଲିକିରି ଏଇଟା ସବୁବେଳେ ଆମେ ଏ ଚେଷ୍ଟା ଚାଲିଛେ। ଆଉ ସମସ୍ତେ ଆମର ସିନିୟର ନୁ ଜୁନିୟର ତକ ସମସ୍ତେ ସତ୍ୟ କାକା, ମନୁ ଦା, ପାଢ଼ୀ କାକା ସମସ୍ତେ ଇମାନେ ମାନେ ବେଶୀ ଆମକୁ ତାମାନେ ଉତ୍ସାହିତ କରୁଛନ୍। ସେଥିଲାଗି ତାଙ୍କୁ ସମସ୍ତଙ୍କୁ ବହୁତ ଧନ୍ୟବାଦ। ଆଉ ଏନ୍ତା ଏଇ ଖେଳଟା ସବୁବେଳେ ଆମର ଥିବା, ଆମେ ଆମ ସ୍ୱାସ୍ଥ୍ୟ ବି ଠିକ୍ ରହିବା ବୋଲି ଆମେ ଭାବୁଛୁ। ଧନ୍ୟବାଦ। ଗାଁ ସ୍ଥିତି ଭୁଷୁଡ଼ି ଯାଇଥିବା ସମୟରେ ବ୍ୟାଡ଼ମିଣ୍ଟନ ମାଧ୍ୟମରେ ମିନିମମ୍ ପିଲାମାନଙ୍କର ଏକତା ବଜାୟ ରହିକରି ନୂଆ ବର୍ଷରୁ ଆରମ୍ଭ ହେଇକରି ଏ କଣ୍ଟିନ୍ୟୁ କଲେ, କଣ୍ଟିନ୍ୟୁ ହେଇପାରିଲେ ମହାମଶ୍ରୀ କୃପାରୁ ବହୁତ ଭଲ ହେବା। ଆଉ ପିଲାମାନଙ୍କୁ ମାନଙ୍କର ଫିଜିକାଲ ଫିଟନେସ୍ ରହିବା, ସକାଳୁ 4 ସମସ୍ତେ ଉଠୁ, ଅଧା ଘଣ୍ଟା ଏକ୍ସରସାଇଜ୍ କରୁ, ଅଧା ଘଣ୍ଟା ପରେ ଖେଳୁ, ଖେଳିଲେ ସମସ୍ତଙ୍କର ଫିଟନେସ୍ ଠିକ୍ ରହିବା। ଏଇଟାକେ ନେଇକରି ନୂଆ ବର୍ଷରେ ଆଗକେ ଆମର ଗାଁଟା ଠିକ୍ ବଢ଼ବା ବୋଲି ମୁଁ ଆଶା କରିବି। ଜୟ ଜଗନ୍ନାଥ, ଶୁଭ ନବବର୍ଷ। ସମସ୍ତେ କୁହନ୍ତି ସ୍ୱାସ୍ଥ୍ୟ ପାଇଁ ଖେଳ, କିନ୍ତୁ ଏଠି ଏକତା ପାଇଁ ଚାଲିଛି ଖେଳ, ଏବଂ ଏକତା ପ୍ରମାଣିତ କରିଛି ଦେଉରମୁଣ୍ଡା। ଯେତେବେଳେ ଗାଁ ସ୍ଥିତି ଭୁଷୁଡ଼ି ଯାଇଥିଲା, ସେତେବେଳେ ଏଇ ବ୍ୟାଡ଼ମିଣ୍ଟନ ଖେଳ ମାଧ୍ୟମରେ ସମସ୍ତଙ୍କୁ ଏକାଠି କରିପାରିଥିଲା ଏଇ ଖେଳଟି। ଆଉ ଆଜି ଗାଁ ସମସ୍ତ ପିଲା ଏଠି ଏକାଠି ହୋଇ ସକାଳୁ କୁହୁଡ଼ି ମଜା ନେବା ସହିତ ଖେଳରେ ଭରପୁର ମଜା ନେଇପାରୁଛନ୍ତି, ଏବଂ ବ୍ୟାଡ଼ମିଣ୍ଟନ ସମସ୍ତଙ୍କୁ ଏକାଠି କରିପାରିଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏବଂ ସ୍ୱାସ୍ଥ୍ୟ ଅଛି ତ ଆପଣ ବି ଅଛନ୍ତି। ଆପଣ ଏମିତି ଭାବରେ ନିଜର ବର୍ଷ ଆରମ୍ଭରୁ ଆପଣ ସଂକଳ୍ପ ନିଅନ୍ତୁ, ଯେପରି ଆପଣ ନିଜକୁ ଫିଟ୍ ରଖିବେ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟାରୁ ଦୂରେଇ ରଖିବେ। ସ୍ୱାସ୍ଥ୍ୟ ସମସ୍ୟା ନିଜ ପରିବାର ପାଇଁ ଏକ ବୋଝ ପାଲଟିଯାଏ। ନିଜର ଆର୍ଥିକ ଦଣ୍ଡ ପରିବାର ମଧ୍ୟରେ ସନ୍ତୁଳନ ରକ୍ଷା କରିପାରି ନେଇ ଭାଙ୍ଗିଯାଏ, ଯାହାଫଳରେ ଆପଣ ଚାପଗ୍ରସ୍ତ ରୁହନ୍ତି ଏବଂ ଆପଣ ବିଭିନ୍ନ ପ୍ରକାର ରୋଗର ଶିକାର ହୋଇପାରନ୍ତି। ତେଣୁ ନିୟମିତ ଭାବରେ ବ୍ୟାୟାମ ଖେଳକୁଦ ମାଧ୍ୟମରେ ନିଜକୁ ନିୟୋଜିତ କରନ୍ତୁ। ସ୍ୱାସ୍ଥ୍ୟ ହିଁ ସମ୍ପଦ।